এটা আমার দাদা দাদা क्या করছ क्या করছ तुमके एना बसले केनता लागसी टाइम कटुचे मैं आउ कहीं जाऊ हैं बाड़ी रे का बाड़ी रे करिछ बाड़ी रे सब फूल गछ अछि आउ पंकुर अछि उतल अछि झुलुंगा अछि झुलुंगा काकुड़ी फली आसी छना कलरा अछि माखन अछि सब जगह से बाड़ी रे दिन काटुची तार जत्न नौची जत्न न कले हेबो के जत्न न कले चाष करबो के तमके एडा करी करी केते खुशी मिलसी बहुत खुशी मैं बाड़ी रे मत समय कटुची मुझे बोल लागुनी मु सब बेले बाड़ी रे अछि जतैले फल पालन बाड़ी रे रहउची तले एते मशा जाउछ मशा पे बेर के व्यवस्था करंतु लोटा बोझा सब अच्छी मशा तो हेबे एते कोन व्यवस्था कराबो आउ को गछ अछि फलमूल कोन कोन अछि अछि 12 मास हम देखो से हमरे आम फलिछि छोट छोट एके फलिछि ए जे गछ तले बसी छो गछ तले बसी आम कलमी गछ आम सरी गलानी बहुत प्रचुर थिला अंगूर गछ भी जगह है सिमी जगह है सेव जगह है सफेटा जगह है काजू किशमिश जगह है इलाची लवंग गछ अच्छी इलाची गछ मरीगला नुआटा गोटे आनिक जगह देवे अजु को कही अजु जो दिन आसब डुंगरी पाली आनब लवंग ये गछ गोलमरीच गछ गोटे आनब तेजपत्र गछ गोटे आसला बाटे तो अच्छी से केतटा गछ आनी भल बुझेगा तुम गछ मैं देखेबे आमको गछ को गछ देखेबे अनेक गछ अच्छी एते बड़ हलानी करमंगा फलीचे छोट छोट है ना लवंग गछ गछ जगह लवंग गछ आउ इटा सपुरी वर्ष फली थिला गोटे खाइलो आ गोटे फलेबो एटा होची आपन स्वर्ण चंपा फूल गोटे फूल फुटले गोटे किलोमीटर महत्व एटा होची ए पाखर देखंतो एटा होची सपेटा सपेटा मंदार गछ सब प्रकार मंदार फूल एटा को गछ एटा एटा गछ फूल गछ रे क्या फूल बोलसन एटा अपराजिता नहीं नहीं अपराजिता नहीं से एटा उडे का उडा ना छे नहीं जान बना ठीक है के जानी छ ई गछ रो ना टिके कहबो क्या फूल इटा आम गछ आम फली से देखो ई मासे सब मासे फलसी सब मासे 12 मासे आम होता सब पहले फल के वर्षे फली से देखो समझो तो देखो फली से सब बोल फल आसो तो एटा गुलाब फूल कर गोलाप केते प्रकार गोलाप अछि ता हिसाब लाल गोलाप सेटा कोन कलर हेता ऑरेंज पिंक
ସେଇଟା ଯୋଉ ଦିଶୁଛି ନା ହୁଁ ଏଇଟା ଥିଲା ଆପଣଙ୍କ ତେଜପତ୍ର ହଁ ମରି ଯାଇଛି ମରିଗଲା। ତେଜପତ୍ର ଗଛ ମରି ଏ ବର୍ଷ ପ୍ରଚଣ୍ଡ ଖରା ନା ହୁଁ କେତେ ପାଣି ଦେବ ଏଇଟା ଆମ୍ବ ଗଛ ଏଇଟା ନା ଏଇଟା ହେଉଛି ଏଇଟା ବଢ଼ିଆ ଦିଶଛି କାଁ ଫୁଲ ଗଛଟା ହୁଁ ଫୁଲ ଗଛ ଏଇଟା ଲେମ୍ବୁ ଗଛ ଏଇଟା ସନ୍ତରା ସନ୍ତରା ଏବେ କମଲା କି କାଣା ଏଇଟା କଙ୍କୁଡ଼ ହୁଁ ଏ ସବୁ କଙ୍କୁଡ଼ ଧାଡ଼ି ଧାଡ଼ି ଯାହା ଦେଖୁଛନ୍ତି ଆପଣଙ୍କର ସବୁ ଏ କଙ୍କୁଡ଼ ଗଛ ହୁଁ କହ ପାସ୍ କରବାର୍ ଲାଗି ସୁବିଧା ବୁଝିଗଲା କଙ୍କୁଡ଼ ଗଛ ହୁଁ ହୁଁ କଙ୍କୁଡ଼ ଗଛରେ ଫୁଲ ଆସିଲାଣି ଫଳ ଧରିଲାଣି ହୁଁ ଆଉ 15 ଦିନକୁ ସବୁ ହେଇଯିବ ହଁ ହଁ ସେଟା ହେଉଛି ଫଳିଲାଣି ହୁଁ ଏଇଟା ଏଇଟା ଇଲାଚି ଗଛ ଇଲାଚି ଗଛ ମରିଗଲା ହଁ ଏଇଟା ଇଲାଚି ଗଛ ହଁ ହଁ ଗୋଟେ ମରିଚ ଗଛ ମରିଗଲା ଏଇଟା ଇଲାଚି ଗଛ ସବୁ ଚାଲନ୍ତୁ ପନିପରିବା ଦେଖିବା ଏଇଟା ଫଲିଛି କରମଙ୍ଗା ଫଳିଛି ଏ ଦେଖିଲେ ଏଇଟା ଫଳ ଏଇଟା ସବୁ ଫଳ ଦିଶୁଛି ହୁଁ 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 ଆମିଲା ଫାମିଲା ପକଡ଼ି ଏସବୁରେ ଲାଗছে ହୁଁ ଏଇଟା କଦଲି ଫଲିଛି ଫଳିଛି ଦେଶୀ କଦଳୀ ଏଇଟା ହୁଁ ହୁଁ ମଧ୍ୟ ଜଗା ହେଇଛି ଆଉ ହୁଁ ଚାଲନ୍ତୁ ସେଠି ଦେଖିବା এটা মরিচ গছ ফলছি মরিচ কেমতি ফলছি দেখুন ফলুছি ହୁଁ ଆରମ୍ଭ ହେଉଛି ଏଇଟା ଦେଖ ଆରମ୍ଭ ହେଉଛି ହୁଁ ହୁଁ ଫଲିଛି ସେଟା ବାଇଗଣ ହୁଁ ତାପରେ ଆସନ୍ତୁ ଏଇଟା ଗୋଟେ ବାଇଗଣ ହୁଁ ହୁଁ ଏଇଟା କେଡ଼େ କେଡ଼େ ବାଇଗଣ ହେସି ଛୋଟ ଛୋଟ ହୁଁ ହୁଁ ଏଇଟା ଗୋଟେ ବାଇଗଣ ଗଛ ଏଇଟା ଗଛ ବାଇଗଣ ଏଇଟା ଫଳିଛି ଦେଖନ୍ତୁ ହୁଁ ଗଛ ବାଇଗଣ ଏଇଟା ବହୁତ ଉଚ୍ଚା ବି ହେବ ବଡ଼ ବଡ଼ ହେସି ଏଇଟା ନା ଏମିତି ହେବନି ହୁଁ ବଡ଼ ହେବନି ହୁଁ ଗଛ ବଡ଼ ଡେଙ୍ଗା ହବ ହଁ ଏଇଟା କାଣା ପିସ୍ତା ବାଦାମ ହଁ ଏତେ ବଡ଼ ହେଲା ନା ଏଇଟା କେନୁ ଆଣିଥିଲେ ଏଇଟା ଏସବୁ ଚାରା କିଣି ଆଣେ ହୁଁ ହୁଁ ଏତେ ପରିଶ୍ରମ କରିପାରସନ୍ ଏତେ କମ୍ ଏତେ ବୟସ ହେଲାନ ଆପଣକେ ଆରୁ 84 ବର୍ଷ ହେଉଛି ସତ କଥା ଏଇଟା ସନ୍ତରା ଗଛ 84 ବର୍ଷ ନେ ବି ଚାଷ କରୁଛନ୍ ସବୁ ମୁଁ କରୁଛି ସବୁ ଯୋଗାଇଛି ହୁଁ ହୁଁ କେତେ ଖୁସି ମିଲ୍ସି ଆପଣକେ କରି କରି ବହୁତ ଖୁସି ମୋତେ ଜହ୍ନି ଜହ୍ନି ହୁଁ ସେଟା ଝୁଡ଼ଙ୍ଗ ନାଇଁ ଫଲବା ତାହେଲେ ଏଇଟା ମାନେ ଫୁଲ ଫୁଟୁଛି ନା ଦେଖନ୍ତୁ ନା ଅଛି ହୁଁ ଆଉ ଏଇଟା କାଁ ଗଛ ପଣସ ଗଛ ହୁଁ ହୁଁ ପଣସ ଗଛ ସେଟା ତାପରେ ଏଟା ହେଉଛି କାକୁଡ଼ି କାକୁଡ଼ି ଫୁଲ ଫୁଟିଲାଣି ସବୁ ହୁଁ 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 ଏଇଟା କାଁ କଦଲି ଗଛ ସେ ପର୍ଯ୍ୟନ୍ତ ଆପଣ କିଣିକି ଖାଆନ୍ତି ହଁ ନା କାଣା ଦୋକାନରେ ଯେ ମିଳୁଛି ହୁଁ ହୁଁ ସେନ୍ତା କଦଲି ଏଇଟା ବହୁତ ମିଠା ଏଇଟା ହୁଁ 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 କଲରା ଜଗା ହେଇଛି ଏଇଟା ପୁରା ପଇସା ସବୁ ମୁଁ ନିଜେ କରୁଛି ସାର ଦେଉଛି ଖାଲି ବୁଝିଲେ କୁନ୍ଦୁରୁ ଏଇଟା ଗୋଟେ ମିର୍ଚା ଗଛ ମିର୍ଚା ଗଛ ମରିଚ ଛୋଟ ଛୋଟ ମିର୍ଚା କାଁ ଏଇଟା ଆଜି ତୁଲା ହେଇଥିଲା ବଡ଼ ମରିଚ ଫଳିଛି ତ
ଏଇଟା ଅଛି ଏଇଟା ଛୋଟ ଛୋଟ ନଡ଼ିଆ ଗଛ କେଁଟା ଏଇଟା କେବେ ଫଲବା ଏଇଟା ଏ 2 ବର୍ଷ ଗଲେ ଫଳିବ ତିନୋଟି ଅଛି ହୁଁ ହୁଁ ଆଉ ଥଣ୍ଡା ଠିକ୍ ଗଛ ଅଛି। ଅଛି ହୁଁ ହୁଁ ବଢ଼ିଆ କରି ସଜେଇଛନ୍ତି ତ ଏଇଟା କେନ୍ କଲର୍ ମନ୍ଦାର ପିଙ୍କ୍ କଲର୍ ମନ୍ଦାର ଫୁଲ ବଢ଼ିଆ ଦିଶୁଛେ ପାନ ପତର ଏଇଟା ପାନପତ୍ର ସେଇଟା ପାନପତ୍ର ଚଢ଼ୁଛି ଆରମ୍ଭ ଭଲ ଭଲ ଏଇନା ବସିକରି ଏଇଟା ଫୋନ୍ରେ ସେଲ୍ଫି ନଉଛନ୍ ଗଛ ତଲେ ବସିକରି ନାଡ଼ି ମୁଡ଼ି ମାନେ ବସିକରି ଆଇଫୋନ୍ରେ ସେଲ୍ଫି ନଉଛନ୍ ଏଇଟା ନାଡ଼ୁ ନାଡ଼ି ହେଇଛନ୍ ଧୁଲି ବି ବନ୍ଧା ହେଇଛେ ଦୁଲସନି ମାନେ ଜାମ ଗଛ ପିଜୁଲି ବରକୋଲି ଏଇଟା ବଢ଼ିଆ ହାତ ଫଳ ହାତ ତମେ କିଏ ମନେ ତାଙ୍କର ବଡ଼ିଗାର୍ଡ କେନ୍ ଦାଦାର କିଏ ମନେ ତମେ ରେ ଏ ତମ ନାଁ କ'ଣ ଇ ଗଛ ମାନେ କିଏ ଜଗେଇଛେ ସବୁ ହଁ ତ ତମ କାଁ ବୋଲସୁ କାଁ ବୋଲସୁ ଜଲ୍ଦି କହ କାଁ ବୋଲସୁ ଯେ ଜୋର ସେ କହ କାଁ ଦାଦା ଆଜ୍ଞା ଦାଦା ବୋଲସୁ କେଁ ଆଜ୍ଞା ଦାଦା ତତେ କେନ୍ତା ଲାଗ୍ସି କେତେ ଭଲ ଲାଗ୍ସି ଆଜ୍ଞା ହାତ ଧରିକି ଟିକେ ନେ ବ୍ଲଗ ବନଉଛେ ଦେଖ ଇଟାକେ ବ୍ଲଗ ବନାବାଟା ଶିଖୁଛେ ବ୍ଲଗ ବନଉଛେ ଦେଖ दूरी भी दुल सके तमें न के दुली बांध दी छी तुमके हाँ हाँ के बांधछन आज्ञा दादा केनता जी तमें दुलस के न सबुदिन केनता लागसे तुमके दुलस जी दुला दुला ତମେ ବାନ୍ଧି ଦେଇଛ କାଇଁଟା ମତେ ବେଶୀ ଆନନ୍ଦ ବେଶୀ ଫୁଲ ଗଛ ଫଳ ଗଛ ଏସବୁ ମୋର ପସନ୍ଦ ଆଉ ମୁଁ ଏଠି ସବୁବେଳେ ରହିକରି ଗଛମାନଙ୍କର ଯତ୍ନ ଏବେ କରୁଛନ୍ କି ବେଶୀ ବର୍ଷ ହେଲା ନ କରୁଛନ୍ 3 ବର୍ଷ ହେଲା କରୁଛି ମୁଁ ରିଟାୟାର୍ଡ ଆଗ ତ ସରକାରୀ ଚାକିରି କରୁଥିଲି ନା ଶିକ୍ଷକ ଥିଲି ରିଟାୟାର୍ଡ ହେଲା ପରେ ପରେ ଆରମ୍ଭ କରିଛି ଆଉ କେତେ ଦିନ ତ କରୁଥିବେ କରିପାରବା ତ କି କେନ୍ତା 84 ବର୍ଷ ହେଲା 2-4 ବର୍ଷ କରିବା ଆଉ ତାପରେ ଭଗବାନ ଯେତେ ଦିନ ରଖିଥିବେ କରିବା ହଁ ହଁ ଠିକ୍ ଅଛି କରୁ ହଁ ଆଉ ଲୋକମାନକେ କାଣା କହିବାର୍ ଲାଗି ଚାହିଁବେ କିଛି କାଣା କହିବାର୍ ଲାଗି ଚାହିଁବେ ସମସ୍ତଙ୍କୁ ମୁଁ ଉତ୍ସାହ ଦେଉଛି ଯେ ସମସ୍ତେ ନିଜର ବାଡ଼ିରେ ନିଜର ଖାଇବା ଘଟଣା ପନିପରିବା ଗଛ ପତ୍ର ଏସବୁ ଫଳ ଗଛ ଉପଭୋଗ କରିବା ଫୁଲ ଗଛ ଏସବୁ ଲଗାନ୍ତୁ ମୁଁ ଏ ବୁଢ଼ା ବୟସରେ ଯେପରି ପରିଶ୍ରମ କରିକି
ଏସବୁ ଚାଷ କରୁଛନ୍ ଆପଣମାନଙ୍କୁ ବି ଅନୁରୋଧ ଆପଣମାନେ ମଧ୍ୟ ଚାଷ କରନ୍ତୁ। ହୁଁ। ଜୟ କିଷାନ।